ୱାଟର ରିଜର୍ଭଟା ତ ଏବେ ରିସେଣ୍ଟ ଆମର ଯୋଉ ଦମନ ମୁଭି ହେଇଥିଲା ଯୋଉ ହ୍ୟାଲୋ ହାଇ ନମସ୍କାର ସମସ୍ତଙ୍କୁ ଜୟ ଜଗନ୍ନାଥ ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଜି ଆମେ ଆଉ ଗୋଟେ ନୂଆ ଜାଗା ବୁଲି ବାହାରିଛୁ ମାଲକାନଗିରି ବୁଲି ବାହାରିଛୁ ଆଉ ସେଠାରେ ଭଲ ଭଲ ୱାଟରଫଲ୍ ଅଛି ଡ୍ୟାମ୍ ଅଛି ତ ସେଇଠିକି ଗଲା ପରେ ଆପଣମାନେ ତାର ଭ୍ୟୁଟା ଦେଖିପାରିବେ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ତ ଫ୍ରେଣ୍ଡସ୍ ଆମେ ଜୟପୁରରେ ଗୋଟେ ଟିଫିନ୍ ସେଣ୍ଟରରେ ରହିଗଲୁ ଭୋକ ଲାଗିଲାଣି ଘରୁ ଖାଇକି କିଛି ଆସିନଥିଲୁ ଏଇଠି ଖାଇଦେବୁ ଆଉ ବହୁତ ଟେଷ୍ଟି ଖାଇବା ମଧ୍ୟ ହୁଏ ଖାଇଦେଇକି ବାହାରିବା ଆଉ ଫ୍ରେଣ୍ଡସ୍ ଆମମାନେ ଆସିକି ସୀତାକୁଣ୍ଡ ପାଖରେ ପହଞ୍ଚିଛୁ ଯେମିତି ରାମାୟଣ ବର୍ଣ୍ଣିତ ଥିଲା ଯେ ଯେତେବେଳେ ରାମଚନ୍ଦ୍ର ଆଉ ସୀତା ଆସିଥିଲେ ବନବାସରେ ଥିଲେ ସେତେବେଳେ ସୀତାମା ଆସିକି ଯେଉଁ କୁଣ୍ଡରେ ଗାଧୋଉଥିଲେ ତା ନାଁ ସେଥିପାଇଁ ସୀତାକୁଣ୍ଡ ହେଇଛି ତ ଆମେ ବଣ୍ଡା ଘାଟି ଉପରେ ଅଛୁ ତ ଚାଲନ୍ତୁ ଏବେ ସୀତାକୁଣ୍ଡ ପାଖକୁ ଯିବା ଯାଇକି ସେଠି ଦେଖିବା କେମିତି କ'ଣ ଅଛି ସୀତା କେଉଁଠି ଗାଧୋଉଥିଲେ ସେଇ ଅନୁସାରେ ତ ସୀତାକୁଣ୍ଡ ହେଇଛି ତ ଆସନ୍ତୁ ଦେଖିବା ଆଗରୁ ପାଣି ଥିଲା ଏବେ ଶୁଖି ଯାଇଛି ନାଇଁ ସେଇଠି କଣ ହଉଛି ମଦ ସେଇ ଯୋଉ ସଲଭ ଅଲଗା ନା ବିକୁଛ ନା ପିଉଛ ଯା ବଳି ଯାଉଛି ବିକି ଦଉଛ ନା ହଁ ହଁ ତ ଫ୍ରେଣ୍ଡସ୍ ଯେମିତିକି ଦେଖିପାରୁଥିବେ ଏଇଟା ହେଉଛି ବାଲିମେଳା ଜଳଭଣ୍ଡାର ଚିତ୍ରକୁଣ୍ଡା ଏଇଟା ହେଉଛି ୱାଟର ରିଜର୍ଭଟା ତ ଏବେ ରିସେଣ୍ଟ ଆମର ଯେଉଁ ଦମନ ଫିଲ୍ମ ସୁଟିଂ ହେଇଥିଲା ତ ଆସନ୍ତୁ ଦେଖିବା ତ ଏଇଟା ହେଲା ସେ ରିଜର୍ଭର ଦେଖନ୍ତୁ ବୋଟ୍ ହେଇଛି ବୋଟିଂ ବି ହେଉଛି ତ ଆମେ ସେତେବେଳେ ୱେଟ୍ କରିକି ଅଛୁ ବୋଟିଂ ପାଇଁ ବହୁତ ଦୂରକୁ ନେଉଛି ଆଇଲ୍ୟାଣ୍ଡ ଟାଇପ୍ ରହିଛି ସେ ଆଇଲ୍ୟାଣ୍ଡ ପାଖ ଉପରେ ନେଉଛି ବୋଟ୍ଟା ତାପରେ ଆଣିକି ଆସୁଛି ଆମ ଆଗରୁ ଆହୁରି ବି ବହୁତ ଲୋକ ଲାଇନ୍ ଲଗେଇଛନ୍ତି ଆମର ବି ନମ୍ବର ଏବେ ଲାଗିବ କି ନାହିଁ ଜଣାନାହିଁ ଏବେ ବି ଏଠି ବୋଟ୍ରେ ଖାଲି ଯିବା ଆସିବା କରୁଛନ୍ତି ଯେମିତିକି ବିଚ୍ଛିନ୍ନାଞ୍ଚଳ ପୁରା ରିସେଣ୍ଟ ଆମର ଯେଉଁ ଦମନ ମୁଭି ହେଇଥିଲା ଯେଉଁମାନେ ଦେଖିଥିବେ ଦମନ ମୁଭି ସେମାନେ ଜାଣିପାରିଥିବେ ନିଶ୍ଚୟ ଏଇଟା ହେଉଛି ସେଇ ଚିତ୍ରକୁଣ୍ଡା ନଦୀ ଏଇଟା ହେଉଛି ସେ ରିଜର୍ଭର ଦେଖନ୍ତୁ ପାଣିଟା ବହୁତ କ୍ଲିନ୍ ହେଇକି ଅଛି ବହୁତ ସୁନ୍ଦର ଦିଶୁଛି ଆଉ ସେ ଯେଉଁ ଆଇଲ୍ୟାଣ୍ଡ ହେଇଛି ସେଇ ଆଇଲ୍ୟାଣ୍ଡ ପାଖକୁ ପୁରା ନେଉଛି ବୋଟ୍ଟା ତ ଏବେ ଆସିଲା ଦେଖାଯାଉ ଆମେ କେତେବେଳେ ଯାଇକି ଆସୁଛୁ ତ ଫ୍ରେଣ୍ଡସ୍ ଆମେ ଫାଇନାଲି ବୋଟ୍ରେ ବସିଲୁ ତ ଆମେ ଏବେ ଯିବୁ ସେ ଆଇଲ୍ୟାଣ୍ଡ ପାଖକୁ ତ ବହୁତ ମଜା ଲାଗୁଛି ଆମେ ଏତିକି ଯିବୁ ଆଉ କେହି ଆସିଲେନି ମା ଲୋକ ଏବେ
ବସିଛୁ ବୋଟରେ, ବହୁତ ମଜା ଲାଗୁଛି। ବହୁତ ହି ମଜା ଲାଗୁଛି କି ଥଣ୍ଡା ଥଣ୍ଡା ପବନ ଦଉଛି, ଖରା ହଉଛି ହେଲେ ବଢିଆ ଥଣ୍ଡା ଲାଗୁଛି। तो फ्रेंड्स हमने बोट रे बोटिंग करके आसिलु, बहुत मजा लगला, डर मध्य लागुथिला हेले बहुत मजा आसला। पानी बहुत ठंडा थिला और पानी बहुत क्लीन अच्छी क्लियर अच्छी, तो बहुत मजा लगला। हाथ बुड़े बुड़े आसले, हाथ मो ड्रेस भी ओदा हो गला। तो एबे हमें बाहरी छु चित्रकुंडा डैम पाखू, तो चलो तो सेठिकार व्यूटा देखि देबा। तो आसिले एबे बहुत मजा लागछ, आसिला बे आउ टिके जदी हबो आउ टिके बोटिंग करके जिबु। आउ मेरे हाथ जैसा नहीं, उससे बहुत ज्यादा अच्छा है। Take the next left. तो फ्रेंड्स देखु ये जानबाई लिखा ही आम तो ये जानबाई जाऊँ, जानबाई आउ 3 किलोमीटर रहिला। तो जानबाई देखिक आपण मानकर निश्चय किसी मन पड़ थो। एबे गोटे रिसेंट मूवी जा जो दमन मूवी से जानबाई गाँव पर मूवीटा, तो आपण मानकर निश्चय मन पड़ थो। तो आम ए जानबाई गाँव को जाऊँ, आउ 15 मिनिट रहा, तो आपण मानक गले सेठिकार व्यूटा देखेबी। तो फ्रेंड्स देखु एटा हूँ गुरुप्रिया सेतु, आउ एटा हूँ जानबाई को कनेक्ट होती। तो एडा ओपुर तो व्यू आपण माने देखि पाले, तो तळु को टिके आसिलु देखिया पई। तो तळु से सेतुटा तार व्यूटा बहुत बढ़िया आसुची। तो ठीक गाड़ी आसी पारनी, एबे कंस्ट्रक्शन चल काम चलची रास्ता रे, तो गाड़ी आसिया पई मना कले, चल चल के आसिलु एते बाट। तो भाबिलु एते बाट तो आसिलुनु, चलन टिके भीतर टिके देखि दे आसिबा। पानी पूरा पाखु को जाई कि पानी रो पूरा साउंडटा बढ़िया कुलकुल कुलकुल होउची, ब्रिजटा पूरा हल्लुची नहीं हल्लुची पूरा एपट सेपट हो पानीटा, ये डब्बार बाजुची पूरा ढल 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 हो तार साउंडटा भी टक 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 शुभुची।
ଦେଇଛନ୍ତି।